ମୁଣ୍ଡ ଝିଅ ଆଉ ଏ ପିତା ହଉଛି ଟିକେ ରାନ୍ଧି ଦେବୁ ଆଉ ନାଡ଼ି ପକେଇକି ଆଳୁ ପକେଇକି ଆଉ ପତୁଆ କରିବା କି ଖାଇବା। ପିତା ଗମା? ଏ ନିମ ପିତା। ଓହୋ ଆଜି ନିମ୍ବ ପିତା ଖାଇବ? ନିମ ପିତା ହଉ ଖାଇବା। ହଉ ଖାଇନ ଏ ବର୍ଷର ଆଜି ଫାଷ୍ଟ ଖାଇବା ନିମ୍ବ ପିତା ନା? ହଉ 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 ବାଗେଇ ଦବ ଟିକେ କରିଦବା ହେଲା। ନାଡ଼ି ଦିଟା କାଟିଦବ। ହଁ କାଟିଦେବେ ନାଡ଼ି। ହଁ କାରଣ କାଟିଦେନା ଆଉ ପିତାରେ ପକେଇଦେବୁ ଆଉ। ନିଅ ଗମା ଖାଅ। ପିତା ତରକାରୀ ପରା ଆଜି ହେଇଛି, ଖାଅ ନିମ ପିତା। ଭଲ ଲାଗୁଛି। ନିମ ପିତା ଭଲ ଲାଗୁଛି। ଭଲ ଲାଗୁଛି? ହଉ ଖାଇଦିଅ ଭାତ।